ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମ୍ବ ପ୍ରେମୀଙ୍କ ପାଇଁ ଖୁସି ଖବର, ନୁର୍ଝୁ ଆମ୍ବ ମାର୍କେଟକୁ ଆସିବା ପୂର୍ବରୁ ବୁକିଂ। ଏଥର ଗୋଟିଏ ଆମ୍ବର ମୂଲ୍ୟ ରହିଛି 1000 ଟଙ୍କା। ନୁର୍ଝୁଆ ଆମ୍ବ ଏଥର ଫଳପ୍ରେମୀଙ୍କୁ ନିଶ୍ଚିତ ଭାବେ ମଧୁର ସ୍ୱାଦ ଦେବ, କାରଣ ଆମ୍ବର ରାଣୀ ଭାବେ ପରିଚିତ ନୁର୍ଝୁଆ ମାର୍କେଟକୁ ଆସିବା ପୂର୍ବରୁ ଆଡ଼ଭାନ୍ସ ବୁକିଂ ହୋଇସାରିଛି। ଆଫଗାନିସ୍ତାନର ଏହି ପ୍ରଜାତି ମଧ୍ୟପ୍ରଦେଶର ଅଳ୍ପ କେତେକ ସ୍ଥାନରେ ହୋଇଥାଏ। ଗତଥର ପାଗ ଖରାପ ଯୋଗୁଁ ଏହି ଆମ୍ବ ପାଟିକୁ ମିଠା କରିପାରିନଥିଲା, କିନ୍ତୁ ଏଥର କିନ୍ତୁ ଅଲିଜାପୁର ଜିଲ୍ଲାରେ ଏହି ଆମ୍ବର ଫସଲ ଭଲ ହୋଇଛି। ଏହାକୁ ଦେଖି ଆମ୍ବପ୍ରେମୀମାନେ ବଗିଚାକୁ ଯାଇ ଆଗୁଆ ଏହାର ବୁକିଂ କରିସାରିଛନ୍ତି। ବଜାରରେ ଏହା ଉପଲବ୍ଧ ହେବା ସମ୍ଭାବନା କ୍ଷୀଣ ରହିଛି, କାରଣ ଏହି ଆମ୍ବ 3 କେଜି ପାଖାପାଖି ଓଜନର ହୋଇଥାଏ। ନିଶ୍ଚିତ ଭାବରେ ବହୁତ ବଡ଼ ଆମ୍ବ ଦେଖିପାରୁଥିବେ ଆପଣମାନେ। ଗୋଟିଏ ଆମ୍ବ ମାନେ ଓଜନ 3 କେଜି ରହିଛି, ଯାହାର ଦାମ 1000 ଟଙ୍କା ରହିଛି, ଯେଉଁଥିପାଇଁ ଲୋକମାନେ ଅଲରେଡ଼ି ବୁକିଂ କରିସାରିଲେଣି। ଆମ୍ବପ୍ରେମୀ ଯେଉଁମାନେ ରହିଛନ୍ତି, ନୁର୍ଝୁଆ ଆମ୍ବ ଗୋଟେ ନାଁ ବି ତା'ର ଗୋଟେ ନୁର୍ଝୁଆ ଅଲଗା ଟାଇପ୍ର ନାଁଟା ବି ହେଇଛି, ଆଉ ବହୁତ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି ଆମ୍ବଟାକୁ। ନିଶ୍ଚିତ ଭାବରେ ଆପଣ ଯଦି ଚାହୁଁଛନ୍ତି ନିଶ୍ଚିତ ଭାବରେ ମାର୍କେଟକୁ ତ କୁହାଯାଇଛି ଯେ ଆର ବଜାରରେ ଏହା ଉପଲବ୍ଧ ବହୁତ ସମ୍ଭାବନା କ୍ଷୀଣ ରହିଛି, କାରଣ ଆସିଲା ପୂର୍ବରୁ ହିଁ ଲୋକମାନେ ବୁକିଂ କରିଦେଉଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଚାହୁଁଛନ୍ତି ଯଦି ନିଶ୍ଚିତ ଭାବରେ ବୁକିଂ କରିକି ଆପଣ ଖାଇପାରିବେ, ତା ସହିତ ଏହି ଆମ୍ବର ମଜା ମଧ୍ୟ ନେଇପାରିବେ। ରହୁଛି, ନମସ୍କାର।